ନାଁ କ'ଣ ମା? ପପୁ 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 ଭଲ ପାଉଛୁ? ହଁ ଏ ଭଗବାନ, କୋଉଠିର ପିଲା ଲୋ ସିଏ ଅଛି? ତାକୁ ଭଲ ପାଉଛ ତମେ? ମରିଯିବି ଲାଗିବି ମୁଁ କେତେ ଗୋରା ତକ୍ ତକ୍, ମୋ ଝିଅ କେତେ ଗୋରା ତକ୍ ତକ୍, ଆଉ ଇଏ ବିଲେଇ ମୁଇଁ, ଏ ବିଲେଇ ମୁଇଁ ମିଳିଛି ମୋ ଭାଗ୍ୟକୁ ବିଲେଇ ମୁଇଁ। ଏଣ୍ଡୁ, ଆରେ ମୁଁ ଗୋଟେ କଥାଟେ ଜାଣିପାରୁନି, ସମସ୍ତଙ୍କର ମା ମାନେ ତ ଶାନ୍ତ ଶିଷ୍ଟ ମାନେ ଭଲ, ତାହେଲେ ଭୟଙ୍କର ଶାଶୁଘର କୋଉଠୁ ଆସୁଛ? ଓମ୍ ନମ ନମ ଶାଶୁ ଦେବୀ ଶ୍ୱଶୁର ଦେବ ନମ। ତୁ ଶଳାଟି, ଆଜିଠୁ ମୋ ସାର କଥାବାର୍ତ୍ତା କରିବୁନୁ। କଣ ହେଲା ବିଣି ଭାଇ? ଘରେ ଯଦି ରସଗୋଲା ଭଳିଆ ଶାଳି ଥିଲା ତାହେଲେ ବାସି ଗୁଲୁଗୁଲା ଭଳିଆ ସ୍ତ୍ରୀ ମତେ କାଇଁ ଦେଲୁ? ଏଡ଼େ ଏତେ ଦୁଷ୍ଟ ହଉଛୁ, ନିଆଁ ଚାଙ୍ଗି ଦେବି, ବେଶୀ ରଙ୍ଗ କାଢୁଛୁ। ତୁ ରଙ୍ଗ କାଢୁଛୁ? ତୁ ରଙ୍ଗ କାହିଁ କାଢୁଛୁ? ଏଜ୍ ଦେଖିବା କେତେ ହେଇଛି ଏ ମା। କୋଡ଼ିଏ କୋଡ଼ିଏ ମାଆକୁ 25, ଝିଅକୁ 20। ତୁ 20 ବର୍ଷରେ ହେଇଗଲୁ କି? କଲେଜ ଯିବୁ, କଲେଜ ସରିଲା ଅଲରେଡି।